ଧନ୍ୟବାଦ ଦଉଛୁ। ଯାହା ହଉ ଜରୁରୀ ଆଲୋଚନା କରିବାରେ ଧନ୍ୟବାଦ ଦଉଛୁ ଭାଇ ଟିଚରଙ୍କୁ। ଯାହା ହଉ ତାଙ୍କର ଟିପର କଥା ଆମ ନିଶ୍ଚିତ ଭାବରେ ଆମ ଅନ୍ତରକୁ ଛୁଇଁଛି। ଧର୍ମାନ୍ତର ଆଶା ଭରସା ଥିଲା ସମସ୍ତ ରାଜ୍ୟର ଶିକ୍ଷକ ନେତୃମାନଙ୍କ ସହିତ ଆଲୋଚନା କରିବା ପାଇଁ ସେ ସୁଯୋଗ ଦେଇଥିବାରୁ ଏବଂ ପରାମର୍ଶ ମଧ୍ୟ ଆମକୁ ଦେଇଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତ ଦେଇପାରିବି। କୃତଜ୍ଞତା ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ବୈଭାଇଙ୍କ ପାଖରେ। ଯାହା ହଉ ସେ ଯୋଗାଯୋଗ କରିବାର ଗୋଟେ ମାଧ୍ୟମ ଆମର ହେଇଛନ୍ତି ଏବଂ ପୂର୍ବରୁ ମାଧ୍ୟମ ଥିଲେ ଆଗକୁ ମଧ୍ୟ ମାଧ୍ୟମରେ ରହିବେ। ଭାଇ ହେଇଥିଲେ ଭାଇ ହେଇ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଶିକ୍ଷକମାନଙ୍କର ତରଫରୁ ଧନ୍ୟବାଦ। ଆମେ ସମସ୍ତ ଗୁରୁକୁଳ ଜଗନ୍ନାଥ ଜଣାଉଛୁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ହାଇ ଟିସରଙ୍କୁ ଦୀର୍ଘାୟକଙ୍କୁ ଦଶ ବର୍ଷ ନବୀନ ପଟ୍ଟନାୟକ ରତ ସାର ଯିବା ଆପଣ ଖୁସି ତ ଆମ ମା ଆମ ମା କଣ କରୁଛୁ ଆମେ ଅଛୁ ମଲା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗେ ସପ୍ତ ମଲା ଯାଏ ଆମେ ଅଛୁ ଚାଲ ମହେନ୍ଦ୍ର ଭାଇ ଆପଣ ଖୁସି ତ ମୟୂରଭଞ୍ଜ ଭାଇ ଦେଇଥିଲ ଭିଡ଼ିଓ କରୁଛୁ ନା କରୁଛୁ ନା ମୋର ଟିକେ ଭାଗ୍ୟ କର ବିକ୍ରମ ଭାଇ ଡିସ୍କସନ୍ ଠିକ୍ ଠାକ୍ ହେଲା ତ ହଁ ଭାଇ ପୁରା ଡିସ୍କସନ୍ ଠିକ୍ ଠାକ୍ ଯାହା ତାହେଲେ ଓଡ଼ିଶାର ସମସ୍ତେ ଆପଣଙ୍କ କଥା ନିଶ୍ଚିତ ମନେ ରଖିବେ କନ୍ଧମାଳ ଭାଇ ଆପଣ ଖୁସି ତ କେନ୍ଦୁଝର ଭାଇ ଖୁସି ଗଞ୍ଜାମ ଭାଇ ଖୁସି ଅଛନ୍ତି ଆମେ ଖୁସି
ସାବତ ମ୍ୟାଡ଼ାମ ଖୁସି ଅଛନ୍ତି ଭାଇ? ପୁରୀ ଭାଇ ଆପଣ ଖୁସି ଅଛନ୍ତି? ନୟାଗଡ଼ ସାର୍ ଆପଣ ପୁରା ଖୁସି ଅଛନ୍ତି? ସୋନପୁର ଭାଇ କେମିତି ଅଛନ୍ତି? ଦିନ ପୁରା ଖୁସି ତ? ହଁ ପୁରା ଖୁସି, ସୋନପୁର ପୁରା ଖୁସି। ଆଦିତ୍ୟ ଭାଇ ପୁରା ଖୁସି ତ? ଖୁସି ପୁରା ଖୁସି ତ? ପୁରା ଖୁସି ତ? ଖୁସି। ବିଜୟ ଭାଇ ସୁନ୍ଦରଗଡ଼ ପୁରୀ ଖୁସି ତ ପୁରା? ଖଗେନ୍ଦ୍ର ଭାଇ କଣ ଆପଣଙ୍କୁ ଏତେ କଥା କହିଲେ ସମସ୍ତ ଭାଗରେ ରାଜେଶ ଭାଇ ଆମେ ତ ଶିକ୍ଷକ ପାଇଁ ଲଢିଛୁ, ଆଜି 22 ବର୍ଷ ହେଲା ଲଢି ଚାଲିଛୁ, ଲଢିବୁ ଶିକ୍ଷକ ଦାବି ହାସଲ ପର୍ଯ୍ୟନ୍ତ ଲଢି ଚାଲିଛୁ। ଭାଇ ଖୁସି ଆପଣ କଟକ ପାଇଁ ଖୁସି? କଟକ ଖୁସି ତ? ଡିସ୍କସନ ହେଲା, ଆମେ ସମସ୍ତେ ଖୁସି, ନିଶ୍ଚିତ ଭାବରେ ଆମର କିଛି ଗୋଟେ ହଉଛି ଭାଇ। ଖୁସି ତ? ଏକ୍ସକ୍ୟାଡର ଭାଇ ମାନେ ସବୁ ଖୁସି? ମ୍ୟାଡ଼ାମ ଆପଣ ପୁରା ଖୁସି ଅଛନ୍ତି? ଠିକ ଅଛି। ବୁଲୁ ଭାଇ ଆପଣ ପୁରା ଖୁସି? ପୁରା ଖୁସି ଅଛନ୍ତି? ଧନ୍ୟବାଦ। ସୁଶାନ୍ତ ଭାଇ ଆପଣ ପୁରା ଖୁସି ଅଛନ୍ତି? ହଁ ନିଶ୍ଚିତ ଭାବରେ, ଆଜି ଯେହେତୁ ଆଲୋଚନା ହେଇଛି, ଆମର ଆଲୋଚନାଟା ଶିକ୍ଷକଙ୍କ ପାଇଁ, ଆମେ ଆଲୋଚନା ଚାହୁଁଥିଲୁ ଏମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆମର ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ କରନ୍ତୁ। ଆପଣ ଖୁସି ଅଛନ୍ତି? ବାବା ତ ଆପଣଙ୍କ ପାଇଁ ବହୁତ କଥା କହିଲେ, ଖୁସି ଅଛନ୍ତି? ଖୁସି ଅଛନ୍ତି? ବହୁତ ଖୁସି। ଭୁବନେଶ୍ୱରରୁ ସୁଶାନ୍ତ ନରେଶ ଭାଇ ଖୁସି ଅଛନ୍ତି? ବହୁତ ଖୁସି। ଆଚ୍ଛା ଠିକ ଅଛି। ଆଜି 1.5 ଲକ୍ଷ ଶିକ୍ଷକଙ୍କ ମନରେ ଗୋଟେ ଆଶା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଙ୍କ ପ୍ରତିଶ୍ରୁତି ମିଳିଛି, ଆମର ଦାବି ନିଶ୍ଚିତ ପୂରଣ ହେବାର ଆଶା ସୃଷ୍ଟି। ଆମେ ପୁରା ପଶ୍ଚିମ ଓଡ଼ିଶାକୁ ପଳେଇବା, କେମିତି ଅଛନ୍ତି ପ୍ରମୋଦ ଭାଇ? କେତେ ଆଶାବାଦୀ ଅଛନ୍ତି? ନାହିଁ ଆମେ ଠିକ ସମୟରେ ଷ୍ଟ୍ରାଇକ୍ ପୋଷ୍ଟପୋନ୍ କରିବେ, ଠିକ ଠାକ୍ ନେଇଛେ। ଠିକ ଅଛି ମଳ ଭାଇ, ଆଚ୍ଛା ତେଣୁ ଆମେ ପୁରା ଆଶାବାଦୀ ଯାହା ଅଛୁ ନିଶ୍ଚିତ ହବ। ଧନ୍ୟବାଦ। ରାଜେଶ ଭାଇ ଆପଣଙ୍କୁ ସାରା ଓଡ଼ିଶାର ବାର୍ତ୍ତା, ମାନେ ଆପଣ ଖୁସି ଥିବେ ଏତେ ଆପଣଙ୍କ କଥା ମାନିକି ସାରା ଓଡ଼ିଶାର ଲୋକମାନେ ଆମେ ସେମାନେ ଫେରି ଯାଇଥିଲୁ। ନାଇଁ ମୁଁ ବ୍ୟକ୍ତିଗତ ଭାବରେ କହିବି, ଦୁଃଖିତ ଆମକୁ ଗଭର୍ଣ୍ଣମେଣ୍ଟ ନ କହିକି ଆପଣଙ୍କ କଥାରେ ଆମେ ଚାଲି ଯାଇଥିଲୁ। ମୁଁ ବହୁତ ଖୁସି ଏଇଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ଆମ କଥା ପୋଷ୍ଟପୋନ୍ କଲା ପରେ ମଧ୍ୟ ହସ୍ତକ୍ଷେପ କରିଛନ୍ତି ସିଏମ୍, ଆଉ ଏଥିପାଇଁ ଟୋଟାଲ କ୍ରେଡିଟ୍ ଆମେ ରାଜେଶ ଭାଇଙ୍କୁ ଦେବୁ। ତେଣୁ ଆପଣ କ'ଣ ଟିକେ ବାର୍ତ୍ତା ରଖିବେ? ଆମେ ଖୁସି ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଭାଇମାନଙ୍କୁ, ଭଉଣୀମାନଙ୍କୁ କହୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି 5G ସେକ୍ରେଟାରୀଙ୍କ ସହିତ ଆମର ଯାହା ଡିମାଣ୍ଡ ଥିଲା ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହସ୍ତକ୍ଷେପ କରୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହସ୍ତକ୍ଷେପ କରିଛନ୍ତି ଏବଂ ଆମକୁ ଆଜି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯେଉଁ ଯାହା ସବୁ ଡିମାଣ୍ଡ ଥିଲା ତାକୁ କୌଣସି ହାଲତରେ ଏବେ ଯେଉଁମାନେ ଅଲଗା ଅଲଗା କହୁଛନ୍ତି ଆମେ କାଲି କରିଦେବୁ ଆଜି କରିବୁ ସେ କଥା ନାହିଁ, ସେ ନିର୍ଦ୍ଦିଷ୍ଟ ସମୟ ନେଇଛନ୍ତି ଏବଂ ଯାହା ଆମେ ପ୍ରଥମରୁ କହିଥିଲୁ ସେ ଡିସେମ୍ବର ସୁଦ୍ଧା ଆମ ଦାବି ପୂରଣ ହେବ ଏବଂ ନିଜେ 5G ସେକ୍ରେଟାରୀ ମଧ୍ୟ କହିଦେଇଛନ୍ତି ଆପଣ ନୂତନ ବର୍ଷ ସୁଦ୍ଧା ସମସ୍ତଙ୍କର, କେବଳ ଆମର ନୁହଁ ସବୁ ବର୍ଗର କର୍ମଚାରୀଙ୍କ ପାଇଁ ମଧ୍ୟ ସେ ଆଜି ସୂଚନା ଦେଇଛନ୍ତି, ଖୁସି ଖବର ପାଇଛି। ତେଣୁ ଆମେ ଯଦି ଆଜି ଯାହା ଓଡ଼ିଶାରେ କିଛି ପାଇବାକୁ ଯାଉଛୁ ଏବଂ ଆଶାବାଦୀ ଥିଲୁ, ତାହା ଆପଣଙ୍କ କ୍ରେଡିଟ୍ ପାଇଁ ଆଉ ଆପଣଙ୍କ ପାଇଁ ଯେଉଁ ଆମର ଶିକ୍ଷକ ଶିକ୍ଷୟତ୍ରୀ ଭାଇ ଭଉଣୀମାନେ ଯେଉଁ ନିଜର ଚାକିରି ଛାଡ଼ି ମାସିକରେ ବସି ସେମାନେ ବ୍ଲକ ସ୍ତରରେ ଆମକୁ ବହୁତ ଉତ୍ସାହିତ କରିଛନ୍ତି, ଆମକୁ ସହଯୋଗ କରିଛନ୍ତି, ତାଙ୍କ ସହଯୋଗ ଯୋଗୁଁ ଆମେ ଆଜି ଏତିକି। ଧନ୍ୟବାଦ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ଜାଣନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଜି ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କର ଗୋଟେ ଆଲୋଚନା ଥିଲା, ତେଣୁ ମାନ୍ୟବର 5G ସଚିବ ମହୋଦୟ ଆମ ସହିତ ଆଲୋଚନା କରିଛନ୍ତି। ଆମର ଯେଉଁ 3 ଦଫା ଦାବି ଥିଲା ସେ ଦାବି ମଧ୍ୟ ଏକ୍ସକ୍ୟାଡର କଳା କ୍ରୀଡ଼ା ଶିକ୍ଷକ ଲେଫ୍ଟଆଉଟ୍ ଗଣଶିକ୍ଷକ 6 ଇନ୍କ୍ରିମେଣ୍ଟ ସହିତ ଏବଂ ଆମର କେମିତି ଗ୍ରେଡ୍ ପେ'ର ବୃଦ୍ଧି ସହିତ ଆମମାନଙ୍କର ଭିତରେ ଥିବା ଅନେକ ଭାଇମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ ପାଇଁ ଆମର ପ୍ରଥମ ଦାବି ଥିଲା ତାକୁ ନେଇ ଆଲୋଚନା ହୋଇଛି ଏବଂ ସେମାନଙ୍କୁ କେମିତି କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଦିଆଯାଇପାରିବ କଳା କ୍ରୀଡ଼ା ଶିକ୍ଷକମାନଙ୍କର ତା ପାଇଁ ବି ଆଲୋଚନା କରାଯାଇଛି, ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। 5G ସେକ୍ରେଟାରୀ ମଧ୍ୟ ଶୁଣିଛନ୍ତି ଏବଂ ଶିକ୍ଷକମାନଙ୍କର ସମସ୍ୟାକୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇ ଯଥାଶୀଘ୍ର କେମିତି ପୂରଣ ହୋଇପାରିବ ଡିସେମ୍ବର ପୂର୍ବରୁ ଆପଣ ଖୁସି ଖବର ପାଇବେ ସେହି ପ୍ରତିଶ୍ରୁତି ଆମ ପାଇଁ ରଖିଛନ୍ତି। ତେଣୁ ଧନ୍ୟବାଦ। ମୁଁ ଅନୁରୋଧ କରିବି ଯେଉଁମାନେ ବିଭିନ୍ନ ପ୍ରକାର କଥାରେ
ମାନେ ବିଭ୍ରାନ୍ତି ନ ହୋଇ ଶିକ୍ଷକ ହିସାବରେ ଆମେ ଛାତ୍ରଛାତ୍ରୀମାନଙ୍କଠୁ ବହୁତ ଦିନ ଦୂରେଇ ରହିଥିଲେ ସେମାନଙ୍କୁ ଆମେ ଶିକ୍ଷାଦାନ ଦେବା ଏବଂ ଆମେ ବି ଅନୁରୋଧ କରିଥିଲୁ ଆମେ ଯେଉଁ ମାସଲିପ୍ରେ ଥିଲୁ ସେ ମାସଲିପ୍କୁ ବି ଆମର କେମିତି ଯଥାଶୀଘ୍ର କ'ଣ କରି ଆମ ଶିକ୍ଷକମାନେ ବି କିଛି ଜଣ ଅବସର ନେବେ ସେମାନଙ୍କର ଅସୁବିଧା ହେଉଛି ଦରମା ପାଇବାରେ ଯେହେତୁ ପୂଜା ଆସୁଛି ସେ ଅସୁବିଧାକୁ ଦୂର କରିବା ପାଇଁ ମଧ୍ୟ ଆମେ ଉପସ୍ଥାପନ କରୁଛୁ ଆଶା କରୁଛି ଆମେ ଆଜି ଆମର ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟତ୍ରୀଙ୍କ ପାଇଁକି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏହି ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଆମମାନଙ୍କର ଦୁଃଖ ବୁଝିବା ପାଇଁକି ମାନ୍ୟବର 5T ସଚିବ ସିଧାସଳଖ ଆମମାନଙ୍କ ସହିତ ଆଲୋଚନା କରିଥିଲେ ଆଉ ଆମର ସମସ୍ତ ଦାବି ତାଙ୍କ ସମ୍ମୁଖରେ ଆମ ସଂଗଠନ ତରଫରୁ ଉପସ୍ଥାପନ କରାଯାଇଥିଲା ଅତ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣି ସମ୍ପୂର୍ଣ୍ଣ ଭରସା ଦେଇଥିଲେ ଆପଣମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ ଆପଣମାନେ ହେଉଛନ୍ତି ଗୁରୁ ଆପଣମାନଙ୍କୁ ସରକାର ସମ୍ମାନ କରେ ତେଣୁ ଆପଣମାନଙ୍କୁ ଅସମ୍ମାନ କରାଯିବ ନାହିଁ ବାପା ମା ଆଉ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ତେଣୁ ତାଙ୍କ ବକ୍ତବ୍ୟରେ ସେ ଯାହା କୋଟ୍ କରିଛନ୍ତି ସେଥିରୁ ମୁଁ ଫୁଲ୍ କନ୍ଫିଡେଣ୍ଟ ଅଛି ଓଡ଼ିଶାର ପ୍ରାଥମିକ ଶିକ୍ଷକ ଏଥର ନିଶ୍ଚିତ ନ୍ୟାୟ ପାଇବ ଧନ୍ୟବାଦ ଓଡ଼ିଶାର ଶିକ୍ଷକମାନଙ୍କୁ ମୁଁ ନିବେଦନ କରିବି ଯେ ଆଜି ଯେଉଁ ଆଲୋଚନା ହେଲା 5T ସଚିବଙ୍କ ସହିତ ବହୁତ ସୁନ୍ଦର ଆଲୋଚନା ହେଲା ଏବଂ ଏହି ଆଲୋଚନାର ରେଜଲ୍ଟ ନିଶ୍ଚୟ ନୂଆବର୍ଷ ସମସ୍ତେ ଖୁସି ରହିବେ ବୋଲି ଆମର ଆଶା ବିଶ୍ୱାସ ଭରସା ରହିଛି ମାନ୍ୟବର 5T ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଦାବି ଗୁଡ଼ିକ 3 ଦାବି ଆମର ଅଛି ଆପଣମାନେ ଜାଣିଥିବେ ଯେ ଗ୍ରେଡ୍ ପେ ବୃଦ୍ଧି 6 ଇନ୍କ୍ରିମେଣ୍ଟ ଏବଂ ଅନ୍ୟାନ୍ୟ ସଂଗଠନର ଯେଉଁ ଦାବି ଗୁଡ଼ିକ ସରକାର ମାନେ ଚିନ୍ତା କରି ଖୁବ୍ ଶୀଘ୍ର ନୂଆବର୍ଷରେ ସମସ୍ତଙ୍କୁ ଖୁସି ଜଣାଇବେ ବୋଲି ଆଜି ଯେଉଁ ମିଟିଂରେ ନିଷ୍ପତ୍ତି ହେଲା ତେଣୁ ଆପଣମାନେ ସମସ୍ତେ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଯେ କିଛି ହେବ ନାହିଁ ନିଶ୍ଚୟ କିଛି ହେବ ବୋଲି ଆମର ଆଶା ବିଶ୍ୱାସ ଭରସା ରହିଛି ମହାପ୍ରଭୁ ଜଗନ୍ନାଥ ଏ ଆମ ସମସ୍ତଙ୍କର ଖୁସି କରନ୍ତୁ ଏତିକି ନିବେଦନ କରୁଛି ଆପଣମାନଙ୍କୁ ସେକ୍ରେଟେରୀ ଆଲୋଚନା ଆଜିର ବହୁତ ଭଲ ଥିଲା ମାନ୍ୟବର ବିଧାୟକ ଯାଜପୁର ବହୁତ ସମୟ ଆମକୁ ବୁଝାଇଥିଲେ ସରକାରଙ୍କର ବିଭିନ୍ନ ପ୍ଲାନିଂ କ'ଣ ଶିକ୍ଷକମାନଙ୍କର ଉନ୍ନତି ପାଇଁ ଅଛି ପରବର୍ତ୍ତୀ ଅବସ୍ଥାରେ 5T ସେକ୍ରେଟେରୀ ସାର୍ ଆସିଲେ ଏବଂ ଆମକୁ ସିଏମ୍ ଅଫିସ୍ ତରଫରୁ ତାଙ୍କର କ'ଣ ପ୍ରସ୍ତାବ ରହିଛି ଶିକ୍ଷକମାନଙ୍କର ଉନ୍ନତି ପାଇଁ ସେ କଥା ବିଶଦ ଭାବରେ କହିଲେ ଏବଂ ଆମେ ଆଶା ରଖିଛୁ ଯେ ନୂଆବର୍ଷ ବିଷୟରେ ସେ ଯାହା କମିଟମେଣ୍ଟ କରିଛନ୍ତି ନୂଆବର୍ଷ ଭିତରେ ନିଶ୍ଚିତ ଭାବରେ ଶିକ୍ଷକମାନେ କିଛି ଖୁସି ଖବର ପାଇବେ ସବୁ ବର୍ଗର ଶିକ୍ଷକମାନଙ୍କ ପାଇଁ ସରକାର କିଛି କରିବାକୁ ଯାଉଛନ୍ତି ଆମେ ଆଶା ରଖିବା ଏବଂ ସଂଗଠନକୁ ମଜବୁତ କରିବା ଧନ୍ୟବାଦ ସାର୍ ମାନ୍ୟବର ସରକାର ସିଏମ୍ଓ ନିମନ୍ତ୍ରଣ କ୍ରମେ ବିଭିନ୍ନ ସଂଗଠନ ଆଜି ସରକାରଙ୍କ ସହିତ ଆଲୋଚନା କଲେ ଏବଂ ଖୁବ୍ ଶୀଘ୍ର ତାର ସୁଫଳ ଆମେ ପାଇବୁ ଏହା ହିଁ ଆଶା ଭରସା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବି ଆମର ଅଗାଧ ବିଶ୍ୱାସ ରହିଛି ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଆମମାନଙ୍କର ଦାବିକୁ ସହଦାୟ ସହିତ ଗ୍ରହଣ କରିଛନ୍ତି ନୂଆ ବର୍ଷରେ କିଛି ଆମମାନଙ୍କୁ ଭେଟିଦେବା ପାଇଁ ଚାହୁଁଛନ୍ତି ଆଉ ସମଗ୍ର ଶିକ୍ଷକ ସମାଜ ସବୁ ବର୍ଗର ଶିକ୍ଷକ ସମାଜ ନୂଆ ବର୍ଷରେ କିଛି ଭେଟି ପାଇବେ ସେ ଆଶା ଆଶ୍ୱାସନା ଆମକୁ ଦେଇଥିବାରୁ ସମଗ୍ର ଶିକ୍ଷକ ସମାଜ ଆମେ ମୁଖ୍ୟମନ୍ତ୍ରୀଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ଶିକ୍ଷକ ସଂଗଠନକୁ ମଜବୁତ କରି ଆମ ନିର୍ଯାତବି ହାସଲ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଆଲୋଚନା କରିଛୁ ଏବଂ ଆଲୋଚନାରେ 3 ମଧ୍ୟରେ ଆମର ଯେଉଁ 3 ଦାବି ତାହା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତେଣୁ ଆମେ ସମସ୍ତ ବର୍ଗର ଶିକ୍ଷକ ସଂଗଠନ ଯେଉଁମାନେ ଏକାଠି ହୋଇଥିଲୁ ସେମାନଙ୍କ ଭିତରେ 3 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି କୌଣସି ଆଲୋଚନାରେ ଆମର କୌଣସି ଶିକ୍ଷକ ଅନ୍ୟ କାହା ସହିତ ସାମିଲ ହେବେ ନାହିଁ ନିଶ୍ଚିତ ଭାବରେ ଶିକ୍ଷାଦାନରେ ବ୍ରତି ରହିବେ ଏବଂ 3 ଭିତରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିବେ ଏହି ଆଶା ବିଶ୍ୱାସ ଆଜି ଶିକ୍ଷକ ସଂଗଠନ ନେଇଛନ୍ତି ଏହାପରେ ଆମେ ଅନୁରୋଧ କରିବା ମଞ୍ଚର ପ୍ରଚ୍ଛଦ ପଟ୍ଟନାୟକଠୁ ପଦେପ ଶୁଣିବା ଧନ୍ୟବାଦ ଆଜିର ଆମର ଯେଉଁ ଆଲୋଚନା ବହୁତ ସଫଳ ହୋଇଛି ବୋଲି ଆମେ କହିବା ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସପୋର୍ଟ କରିଛନ୍ତି ବା ଯେଉଁ ସଫଳତା ଦେବେ ବୋଲି କହିଛନ୍ତି ସେଥିରେ ଶିକ୍ଷକ ସମାଜ ପାଇଁ ନିଶ୍ଚୟ କିଛି ହିତ ହୋଇପାରିବ ବୋଲି ଆଶା ଆଉ ଯେଉଁ ଭାଇମାନେ ରାଗ ଅଭିମାନ କରି ରହିଯାଇଛନ୍ତି ସେମାନେ ଭାବୁଛନ୍ତି ଆଜି ଆମେ ଆନ୍ଦୋଳନ କଲେ କିଛି ସଫଳତା ପାଇଯିବ ସେଥିରେ ବୋଧହୁଏ କିଛି ସତ୍ୟତା ନାହିଁ ସେଥିପାଇଁ ସମସ୍ତଙ୍କୁ ନିବେଦନ ରହିବ ସେମାନେ ସ୍କୁଲରେ ଯୋଗ ଦେଇ କାର୍ଯ୍ୟ କରନ୍ତୁ ଏବଂ ସରକାର ଯେଉଁ ଆଶା ଭରସା ବିଶ୍ୱାସ ଦେଇଛନ୍ତି ନୂଆବର୍ଷ ପୂର୍ବରୁ ସେ ନଭେମ୍ବର ହେଉ କିମ୍ବା ଡିସେମ୍ବର ମାସରେ ନିଶ୍ଚୟ ଆମର ଦାବି ହାସଲ ହେଉଛି ଆଉ ସରକାର ଆମକୁ କିଛି ନିଶ୍ଚୟ ଦେଉଛନ୍ତି ଧନ୍ୟବାଦ କଟକ ଜିଲ୍ଲା ସଭାପତିଙ୍କଠୁ ପଦେ ଶୁଣିବା କଟକ ଜିଲ୍ଲା ସଭାପତି ହିସାବରେ ଏତିକି କହିବି ଆଜି ଯେଉଁ ବିଭାନ୍ସେଲରେ ଆମେ ମାନ୍ୟବର ପାଣ୍ଡିଆନ ସାର୍ ଆମର ଯେଉଁ ବିଭାନ୍ ଶୁଣିଲେ ଆମ ସଂଘ ଭିତରେ ଆସ୍ଥା ପ୍ରକଟ କଲା ନିଶ୍ଚିନ୍ତ ଜାନୁଆରୀ ମାସରେ ଆମ ନୂଆବର୍ଷରେ ନୂଆ ଭେଟିଦେବେ ବୋଲି ଆଶା ପ୍ରକଟ କଲୁ ଏବଂ ସେଥିପାଇଁ ଆମେ ପାଣ୍ଡିଆନ ସାର୍ଙ୍କୁ ସଂଘ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ଆଜି ଗୋଟେ ଭଲ ଡିସ୍କସନ୍ ହେଲା
ସିଏମ୍ଓ ସହିତଙ୍କ ସହିତ ଆଜି ଡିସ୍କସନ୍ ହେଲା। ଆମେ ଯାହା ଉଦ୍ବୋଧ କଲୁ ନିଶ୍ଚିତ ଭାବରେ ଆମର ଫଳପ୍ରଦ ହେଉଛି, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ସବୁଠୁ ବଡ଼ କଥା ବର୍ତ୍ତମାନ ଏୟୁପିଟି ବ୍ୟାନର୍ରେ ଆମେ ସମସ୍ତ ସଂଘ ଏକ ହୋଇକରି ଆଜି ଏ ଯେଉଁ ବାର୍ତ୍ତା ଆପଣଙ୍କ ପାଖରେ ମୁଁ ରଖୁଛି ଏହା ନିଶ୍ଚିତ ଭାବରେ ଆମର ପୂରଣ ହେବ। ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା ଆମର ତିନି ଗୋଟି ଡିମାଣ୍ଡ ବେଶ୍ପୁଙ୍ଖାପୁଙ୍ଖ ଭାବରେ ଆଲୋଚନା ହୋଇଛି ଏବଂ ସେଥିରେ ଆମେ ସମସ୍ତେ ଉଦ୍ବୋଧ କରୁଛୁ। ଆମେ ଉଦ୍ବୋଧ କରୁଛୁ ଯେ ଆମର ଦାବି ନିଶ୍ଚିତ ଭାବରେ ଏ ବହୁତ ଜଲ୍ଦି ଆମର ପୂରଣ ହେବା ପାଇଁ ଯାଉଛି। ସରକାର ସମୟ ନେଉଛନ୍ତି, ଆଲୋଚନା କରୁଛନ୍ତି, ବାରମ୍ବାର ଆଲୋଚନା କରୁଛନ୍ତି, ସମୟ ନେଉଛନ୍ତି। ସେ ତାଙ୍କୁ ସୁବିଧାରେ କରିବା ପାଇଁ ଆମେ ଦେଖୁଛୁ, ତାଙ୍କର ସମୟ ଯେଉଁ ଆସିବ ଯେତେବେଳେ ସମସ୍ତଙ୍କ ପାଇଁ ଡିକ୍ଲାର କରିବେ ସେ ସମୟରେ କରିବେ, ଯାହା ଆମେ ସମସ୍ତଙ୍କ କଥାରେ ଉଦ୍ବୋଧ ହେଉଛୁ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ସରକାରଙ୍କୁ ପ୍ରେସର ତିଆରି କରିବାକୁ ବି ପଡ଼ିବ, ଖାଲି ଅପେକ୍ଷା କରିବାକୁ ନୁହଁ, ସେ ସମୟ ପର୍ଯ୍ୟନ୍ତ କିଛି ପ୍ରେସର ବି ତିଆରି କରିବାକୁ ହେଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯେଉଁ ଆଲୋଚନା କରାଗଲା ଗ୍ରୀଭାନ୍ସ ହେଲେ, ଆମର ବହୁତ ଦିନ ଦାବି ଥିଲା ଯେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 1.5 ଲକ୍ଷ